ଗଜପତି ମୋହନା ଥାନା ଚନ୍ଦ୍ରଗିରିରେ ରହିଛି ଖସଡ଼ା ଜଳପ୍ରପାତ। ସୁଉଚ୍ଚ ପାହାଡ଼ ପାଦଦେଶରେ କୁଳୁକୁଳୁ ନାଦରେ ବହିଯାଉଥିବା ଏହି ଜଳରାଶିର ନାଁ ବି ଯେମିତି, କାମ ବି ସେମିତି। ଅତି ଚିକ୍କଣ ପଥର ଉପରେ ନଦୀଟି ପ୍ରବାହିତ ହେଉଥିବା ଯୋଗୁଁ ଶିଉଳିରେ ଗୋଡ଼ ଖସିଯାଏ, ତେଣୁ ଏହି ଜଳପ୍ରପାତର ନାମ ଖସଡ଼ା ହୋଇଯାଇଛି। ଉପରେ ପଡ଼ୁଥିବା ସୂର୍ଯ୍ୟଙ୍କ ସୁନେଲି କିରଣ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିବା ବେଳେ ପଥର ଉପରୁ ଖସୁଥିବା ଜଳଧାରା ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ତେଣୁ ନଭେମ୍ବର ମାସ ଆରମ୍ଭରୁ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏଠାକୁ। ଖସଡ଼ାରେ ଗୋଡ଼ ଖସିଯିବାର ଭୟ ଥାଏ, ତଥାପି ତାହାର ମଜା ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ତା ମଧ୍ୟରେ ସେଲ୍ଫି ନେବା କିମ୍ବା ଫଟୋ ଉତ୍ତୋଳନ କରିବାର ମଜା ସାଙ୍ଗକୁ ଥଣ୍ଡା ପାଣିରେ ଖସି ଖସି ଗାଧୋଇବାର ମଜା ଅତି ନିଆରା। ସେପଟେ ପର୍ଯ୍ୟଟକମାନଙ୍କ ଆଗମନକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ଦୁଇ ପଇସା ରୋଜଗାର କରିବା ଆଶାରେ ବିଭିନ୍ନ ପ୍ରକାର ପସରା ଖୋଲି ଚାହିଁ ବସିଥାନ୍ତି। ହେଲେ ଏଠାରେ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ମୋହିତ ହୋଇ ପ୍ରଶଂସା କରୁଥିଲେ ମଧ୍ୟ ଏଠାରେ ଭିତ୍ତିଭୂମିକୁ ନାପସନ୍ଦ କରି ଏଠାର ବିକାଶ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି। ବହୁତ ଯେହେତୁ ଆମେ ପ୍ରଥମ ଥର ଆସିଛୁ, ବହୁତ ଭଲ ପ୍ଲେସ୍, କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ଆମର ଠିକ୍ ସାଙ୍ଗରେ ମାନେ ପାଣିର ସୁବିଧା ନାହିଁ। ପ୍ରଥମ ଗଲାବେଳେ ଆମେ ଯେଉଁ ରୋଷେଇ କରିବା ସେଥିରେ ପାଣିର ଆବଶ୍ୟକତା ଅଛି, ଯେଉଁଟାକି ଏଠି ନାହିଁ ଠିକ୍ ସାଙ୍ଗରେ, ବୁଝିଲେକି। ଆଉ ଆସିବା ପାଇଁ ରାସ୍ତାଘାଟ ନିହାତି ଦରକାର। ଆମେ ଯଦି ଗୋଟେ ଗାଡ଼ି ଯାଉଛି ପୁଣି ସେକେଣ୍ଡ ଗାଡ଼ି ଗଲାକୁ ଫେରାଫେରି ହେଲା ବେଳକୁ ପ୍ରୋବ୍ଲେମ୍, ତେଣୁ ସବୁ ଜିନିଷର ଏଠି ଅସୁବିଧା। କିନ୍ତୁ ଜାଗା ପର୍ଯ୍ୟଟନସ୍ଥଳୀ ଭଲ ହେବେ, ଭଲ ବହୁତ ଭଲ, ଆମେ ବୁଲିବାକୁ ବି ଭଲ ପ୍ଲେସ୍ ଅଛି। ଆମେ ରିକ୍ୱେଷ୍ଟ କରି କହୁଛୁ ଯେ ପ୍ରଥମ ଜିନିଷ ହେଲା ରାସ୍ତା, ସେକେଣ୍ଡ ଟାଇମ୍ ହେଲା ପାଣି, ତୃତୀୟ ଜିନିଷ ହେଲା ଏଠି ଟିକିଏ ରହିବା ପାଇଁ ଟିକିଏ ଜାଗା। ଏ ତିନିଟା ଜିନିଷ ହେଲେ ଆମ ପର୍ଯ୍ୟଟନସ୍ଥଳୀ ଯେ ଆମ ଡେଭଲପମେଣ୍ଟ କରିବ, ଆଉ ଆମେ ଯେତେକ ପର୍ଯ୍ୟଟକ ଆସୁଛୁ ଆମେ ଉପକୃତ ହେବୁ। ଆଜି ଗାଧୁଆ ପାଧୁଆ ସବୁ ଭଲ ଇଏ ହେଉଛି, ଏକ ପୁଣି ରୋଷେଇବାସ କରିବା ପ୍ରୋବ୍ଲେମ୍, ପାଣି ନାହିଁ, ବାଟଘାଟ ବହୁତ ଅସୁବିଧା। ଏତିକି କଲେ ମୁଖ୍ୟମନ୍ତ୍ରୀ ଏତିକି କଲେ ଟ୍ୟୁବଲ ଟ୍ୟୁବଲ ମାନେ ରହିବା ପାଇଁ ଘର ବି ନାହିଁ। ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଏଠାକୁ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ କରାଯାଇ ନାହିଁ। ରାସ୍ତାରେ କେଉଁଠି ଆଣ୍ଠୁଏ ଆଣ୍ଠୁଏ ଖାଲ, ତ କେଉଁଠି ବଡ଼ ବଡ଼ ମେଟାଲ ବାହାରି ରହିଛି, ଅନ୍ୟ କେଉଁଠି ରାସ୍ତା ସମ୍ପୂର୍ଣ୍ଣ ଖୋଳି ହୋଇଗଲାଣି। ଏଠାରେ କେବଳ ଗୋଟିଏ ମାତ୍ର ନଳକୂପ ଅପରିଷ୍କାର ପରିବେଶରେ ରହିଥିବା ବେଳେ ତାହା ମଧ୍ୟ ହଜାର ହଜାର ପର୍ଯ୍ୟଟକଙ୍କୁ ପାଣି ଯୋଗାଇବାରେ ଅସମର୍ଥ। ଚାରିଆଡ଼େ କୁଢ଼କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ଅତି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ଗୃହ ମଧ୍ୟ ନଥିବା କାରଣରୁ ପର୍ଯ୍ୟଟକମାନେ ନାନା ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି। ଏଇଠି ବହୁତ ଭଲ ଲାଗୁଛି, ବଟ୍ ସେଠି ଏଇଠି କିଛି ଘର ଫର ଥାଆନ୍ତା ତ ଆହୁରି ସୁନ୍ଦର ଲାଗିଥାନ୍ତା, ଆଉ ଚେଞ୍ଜିଙ୍ଗ ରୁମ୍ ପାଇଁ ଲେଡ଼ିଜ୍ ଥାଆନ୍ତା ତ ଆହୁରି ଭଲ ଲାଗିଥାନ୍ତା। ଲାଗୁଛି ବହୁତ ଭଲ, ଏସବୁ ସିନେରୀ ସିନେରୀ ବହୁତ ଭଲ ଅଛି, ବଟ୍ ଘର ଫର ହେଇଥିଲେ ଆହୁରି ଭଲ ଲାଗିଥାନ୍ତା, ଆଉ ସବୁ ଠିକ୍ ଠାକ୍। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ, ରାସ୍ତାଘାଟ ବି ହେଇଛି ଭଲ, ଆଉ ପାଣି ବହୁତ, ଏନ୍ଭାରନମେଣ୍ଟ ବହୁତ ଭଲ। କିନ୍ତୁ ଆଜ୍ଞା ଟିକିଏ ଅସୁବିଧା ରହିଯାଇଛି ପ୍ରଶାସନ ତରଫରୁ, ଆଜ୍ଞା କିଛି ଡେଭଲପମେଣ୍ଟ ନାହିଁ, ଏତିକି ଟେକ୍ ତ ମୋବାଇଲ ନେଟୱାର୍କ ପାଉନି, କାହା ସହିତ ଗୋଟେ କ'ଣ ଅଘଟଣ ହେଇଗଲା ଗୋଟେ ଫୋନ୍ କରିକି ଆମେ ଯୋଗାଯୋଗ କରିପାରିବୁନି, କି ପୋଲିସକୁ ବି ଡାକିପାରିବୁନି। ଆଉ ତାପରେ ଏଠି ତ ଅବ୍ୟବସ୍ଥା ଦେଖନ୍ତୁ, ଡଷ୍ଟବିନ୍ ମାନେ ଅଳିଆ ସବୁଆଡ଼େ ପଡ଼ୁଛି, ଡଷ୍ଟବିନ୍ ନାହିଁ। ତାପରେ ଏଠି ବହୁତ ଭଲ ହେବ, ରୋପୱେ ଗୋଟେ ଯଦି ସୁବିଧା ହେବ ତାହେଲେ ପର୍ଯ୍ୟଟନ ବହୁତ ଆସିବ ଆଜ୍ଞା। ଆଉ ଏଠି ତ ଖସି ଗୋଡ଼ ହାତ ଖସି ଯାଉଛି, ଆମେ ମାନେ ପଡ଼ିଯିବାର ସମ୍ଭାବନା ଅଛି। ସରକାରଙ୍କ ପର୍ଯ୍ୟଟନ ବିଭାଗର ନେତା ମନ୍ତ୍ରୀ ସରକାରୀ ବାବୁମାନେ ପରିଦର୍ଶନରେ ଆସି ଗଜପତି ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଛି ବୋଲି କେବଳ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଖସଡ଼ା ଜଳପ୍ରପାତର ଏହି ଦୃଶ୍ୟ ହିଁ ପ୍ରମାଣ କରୁଛି ପର୍ଯ୍ୟଟନ ବିଭାଗର ତତ୍ପରତା କେତେ। ତେବେ ଦେଖାଯାଉ, ଏହି ପର୍ଯ୍ୟଟନସ୍ଥଳୀର ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀ ବା ନେତା ମନ୍ତ୍ରୀମାନେ କିଭଳି ଏହାର ଭିତ୍ତିଭୂମିର ବିକାଶ କରିବେ, ତାକୁ ହିଁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଖସଡ଼ା ଜଳପ୍ରପାତରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।